ଲୁହାରଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କବିତା ପ୍ରତିଯୋଗିତାକୁ ମୁଁ ତରୁଣବାଲା ମହାପାତ୍ର କଳିଙ୍ଗ ବିହାର ଭୁବନେଶ୍ୱର ସ୍ୱାଗତ ଜଣାଉଛି। ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ନୂତନ ବର୍ଷର ଅଭିନନ୍ଦନ ସହିତ ମୁଁ ମୋର କବିତା ପାଠ କରିବାକୁ ଯାଉଛି। କବିତାଟିର ଶୀର୍ଷକ ଶୀତ ସହ ମିତ। କବିତାଟି ପ୍ରକୃତି ଉପରେ ପର୍ଯ୍ୟବେସିତ ଏବଂ ସାମାଜିକ ଚାଲିଚଳନ ଉପରେ ଆଧାରିତ। ତେବେ ଆସନ୍ତୁ ମୋର କବିତାଟି ଶୁଣିବା। ଋତୁଚକ୍ରରେ ଛଅ ଗୋଟି ଋତୁ, ଋତୁଚକ୍ରରେ ଛଅ ଗୋଟି ଋତୁ ଆସନ୍ତି କ୍ରମାନ୍ୱୟରେ ବିଜୟ ମଣ୍ଡିତ ପ୍ରତିଟି ଋତୁ, ବିଜୟ ମଣ୍ଡିତ ପ୍ରତିଟି ଋତୁ ନିଜ ନିଜ ଗାରିମାରେ, ନିଜ ନିଜ ଗାରିମାରେ। ବରଷା ରାଣୀ ବିଦାୟ ନେଲା, ବରଷା ରାଣୀ ବିଦାୟ ନେଲା ମେଘମାଳା ଲୁକ୍କାୟିତ, ଶରତ ଆଉ ହେମନ୍ତ ଦୁହେ ଧରାବକ୍ଷର ବିଚ୍ୟୁତ। ଶୀତ ଆସିଲା କାକର ମାଖି, ଶୀତ ଆସିଲା କାକର ମାଖି ଦୁର୍ବାଦଳ ଉଠେ ହସି, ଧରଣୀ ମା ଶସ୍ୟ ଶ୍ୟାମଳା, ଧରଣୀ ମା ଶସ୍ୟ ଶ୍ୟାମଳା ଚାଷୀ ବ୍ୟସ୍ତ ଦିବାନିଶି, ଚାଷୀ ବ୍ୟସ୍ତ ଦିବାନିଶି। ମୁରୁଜ ସୁରୁଜ ଆସେ ମୁରୁଜ ଢାଳେ, ସୁରୁଜ ଆସେ ମୁରୁଜ ଢାଳେ ଆହ୍ଲାଦିତ ହୁଏ ଧରା, ସୁନେଲି କିରଣ ବିଚ୍ଛୁରିତ ହୁଏ, ସୁନେଲି କିରଣ ବିଚ୍ଛୁରିତ ହୁଏ ରୂପତାର ଅପାସରା, ରୂପତାର ଅପାସରା। ଅମଳ ହେବ ବିଲରୁ ଧାନ, ଅମଳ ହେବ ବିଲରୁ ଧାନ ପ୍ରସ୍ତୁତ ପଥେ ଖଳା, ନୂଆ ଚାଉଳେ ପ୍ରସାଦ ହେବ ବସିବ ମକର ମେଳା, ବସିବ ମକର ମେଳା। ବାଡ଼ି ବଗିଚା ଉଠେଇ ହସି, ବାଡ଼ି ବଗିଚା ଉଠେଇ ହସି ଗେଣ୍ଡୁ ଡାଲିଆ ସମ୍ଭାରେ ସେବତୀ ଜିନିଆ ମୁଖ ଦେଖାନ୍ତି ସୋରିଷ ଫୁଲ ପଠାରେ। ପୁରପଲ୍ଲୀରେ ଅବା ସହରେ, ପୁରପଲ୍ଲୀରେ ଅବା ସହରେ ଲକ୍ଷ୍ମୀ ପୂଜା ଘରେ ଘରେ ଆମ୍ବ ବଉଳେ ଗଇଁଠା ଭୋଗ ବଉଳ ଅମାବାସ୍ୟାରେ। ନାନା ଜାତି ପନିପରିବାର ମେଳ, ନାନା ଜାତି ପନିପରିବାର ମେଳ କୋବି ମୂଳା ଓ ଗାଜର ବରଷକ ପାଇଁ ପ୍ରସ୍ତୁତି ଚାଲେ ବଡ଼ି ପାମ୍ପଡ଼ ଆଚାର। ବଣଭୋଜିର ଋତୁଟି ଏହି, ବଣଭୋଜିର ଋତୁଟି ଏହି ବୁଲିବାରେ ମିଳେ ସୁଖ, କଅଁଳ ଖରାଟି ଦେହକୁ ହିତ, କଅଁଳ ଖରାଟି ଦେହକୁ ହିତ ରୋଗ ପଶେ ନାହିଁ ପାଖ। ରେଶମ ବସ୍ତ୍ର ଆଖି ତରାଟେ, ରେଶମ ବସ୍ତ୍ର ଆଖି ତରାଟେ ଦେଖି ଶୀତ ଆଗମନ, ରେଜେଇ କମ୍ବଳ ଭିତରେ ମଜା ଢାଙ୍କି ରହିବାକୁ ମନ। ଏତେ ସବୁ ସୁଖ ପାଇଛୁ ତୋଠାରୁ, ଏତେ ସବୁ ସୁଖ ପାଇଛୁ ତୋଠାରୁ ତୋସାଥେ ବସିବି ମିତ, ଏତେ ସବୁ ସୁଖ ପାଇଛୁ ତୋଠାରୁ ତୋସାଥେ ବସିବି ମିତ। ଋତୁ ମଧ୍ୟ ତୁହିଁ ତେଣୁଟି ଶ୍ରେଷ୍ଠ, ଋତୁ ମଧ୍ୟ ତୁହିଁ ତେଣୁଟି ଶ୍ରେଷ୍ଠ ଋତୁରାଜ ତୁମେ ଶୀତ, ଋତୁରାଜ ତୁମେ ଶୀତ, ଋତୁରାଜ ତୁମେ ଶୀତ। ଧନ୍ୟବାଦ।